ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ ତୋ ମନର ଦୁର୍ବଳତାରେ ଭାସିଯାଇ କେବେ କାହାକୁ ଦୁଃଖ କ'ଣ ଜମାରୁ ବି ଜଣାଇବୁନି। କାହିଁକି ନା ସମୟ ଆସିଲେ ସେଇ ମଣିଷମାନେ ତୁମ ଦୁର୍ବଳତାର ଫାଇଦା ଉଠାଇବେ ଆଉ ତୁମକୁ ଖାଲରେ ପକାଇବାକୁ ଚେଷ୍ଟା କରିବେ। ହଁ, ସବୁ ମଣିଷ ତ ସମାନ ନୁହନ୍ତି। ଏ ଦୁନିଆରେ କିଛି ଭଲ ଲୋକ ବି ଅଛନ୍ତି। କାହିଁକିନା ଭଲ ଲୋକ ନଥିଲେ ଏ ଦୁନିଆ କେମିତି ଚାଲିଥାନ୍ତା। ତୋର ଅତି ନିଜ ଲୋକ ଆଗରେ ତୁ ତୋର ସବୁ ଦୁଃଖ କଷ୍ଟକୁ ଜଣାଇବୁ। ସବୁଠାରୁ ଭଲ ହେବ ତୁ ଯଦି ଈଶ୍ୱରଙ୍କୁ ସବୁ କଥା ଜଣାଇବୁ। କାହିଁକିନା ଭଗବାନ କେବେ ବି ଆମମାନଙ୍କୁ ଧୋକା ଦେଇନଥାନ୍ତି। ସମୟ ଆସିଲେ ସେଇ ଭଗବାନ ହିଁ ଆମ ଆଖିର ଲୁହ ପୋଛିବେ। ଯଦି ତୁମମାନଙ୍କୁ କିଏ ଅଣଦେଖା କରୁଥାଏ, ତୁମେମାନେ ତାହାଠାରୁ ଦୂରେଇ ଯାଅ। କାହିଁକିନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରେଇବା ଜମାରୁ ବି ଭଲ ହୋଇନଥାଏ। ସମ୍ପର୍କ ଆମର ଏମିତି ହେବା ଦରକାର ଯିଏ ଆମକୁ ନିଜର ଭାବୁଥିବ ଆଉ ଦୁଃଖ କଷ୍ଟ ଯନ୍ତ୍ରଣାକୁ ବୁଝିପାରୁଥିବ। ଆମ ଆଖିର ଲୁହକୁ ପୋଛି ପାରୁଥିବ। ଯେଉଁ ଜିନିଷ ଆମର ନୁହେଁ ତାକୁ ନେଇକି ଚିନ୍ତା କରିକି ଆମେମାନେ ଯଦି ସବୁବେଳେ ଭାବିବା, ତାହେଲେ ଆମମାନଙ୍କ ଜୀବନ ନର୍କ ପାଲଟିଯିବ। ଆଜି ତୁ ଯେଉଁ କଷ୍ଟ ସହୁଛୁ, କାଲି ସେହି କଷ୍ଟ ହିଁ ଶକ୍ତିଶାଳୀ ହେଇକିନା ତୋତେ ବହୁତ ମଜବୁତ କରିଦେବ ଆଉ ତୁ ସବୁ ସମସ୍ୟାକୁ ସାମ୍ନା କରିପାରିବୁ। ଆଜି ତୁ ଯେଉଁ ଭାଙ୍ଗି ପଡ଼ୁଛୁ, ତୁ ଜମାରୁ ବି ଭାଙ୍ଗିବୁନି। ଯଦି ତୋ ଜୀବନରେ ତୁ ଖୁସିରେ ରହିବାକୁ ଚାହୁଁଛୁ ତ ତୋ ନିଜ କାମ ଉପରେ ଧ୍ୟାନ ଲଗା। ଏ ଲୋକମାନଙ୍କ କଥାକୁ ନୁହେଁ। କିଏ ମୋତେ କ'ଣ କହୁଛି। ଏ ଦୁନିଆ ଏଠି ବନ୍ଧୁତାରେ ଚାଲିନି କି ପ୍ରେମରେ ବି ଚାଲିନି। ଏ ଦୁନିଆ ଏଠି ସ୍ୱାର୍ଥରେ ଚାଲିଛି। ତୋ ପାଖରେ ଯଦି ମୁଠା ମୁଠା ଟଙ୍କା ଥିବ ତ ତୋତେ ସମସ୍ତେ ଭଲ ପାଇବେ। ନହେଲେ ତୋ ନିଜର ଲୋକ ହିଁ ତୋତେ ଚିହ୍ନି ପାରିବାରେ ଅଣଦେଖା କରିବେ। ଏଠି ଟଙ୍କା ନାହିଁ ତ ସମ୍ପର୍କ ନାହିଁ। ଏଠି ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ଗୋଟେ ଭଲ ହୃଦୟର ମଣିଷକୁ ପ୍ରତିଟି ପାହାଚକୁ ବହୁତ କଷ୍ଟରେ ଡେଇଁକି ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ମଣିଷର କଠିନ ପରିସ୍ଥିତି ଆସିଛି, ସେ ଯଦି ଡରିଯାଏ, ସେ ମଣିଷ ତା ଜୀବନରେ କେବେ ବି ଆଗକୁ ବଢ଼ିପାରେ ନାହିଁ। ଯିଏ ପ୍ରତିଟି ସମସ୍ୟାକୁ ସାମ୍ନା କରିବା ଶିଖିଥାଏ, ଠାରେ ଈଶ୍ୱର ସର୍ବଦା ବାସ କରିଥାନ୍ତି। ମୋର ଏଇ କଥାକୁ ତୁ ସବୁବେଳେ ମନେ ରଖିବୁ ଆଉ ମୋ ଆଶୀର୍ବାଦ ଭଲପାଇବା ତୋ ସାଙ୍ଗରେ ସବୁବେଳେ ଅଛି। ତୋର କିଛି ବି ଅସୁବିଧା ହେବନି। ତୁ ବହୁତ ଆଗକୁ ଯିବୁ। ତୋ ଜୀବନରେ ତୁ ବହୁତ ଉନ୍ନତି କରିବୁ। ତୋର ମଙ୍ଗଳ ହେଉ। ଖୁସିରେ ରହ।